ବଲାଙ୍ଗୀର ଜିଲ୍ଲାରେ ଲେଖା ହେଲା ନୂଆ ଅଧ୍ୟାୟ। ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। 305 କୋଟି ଟଙ୍କାରେ 69ଟି ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ ଏବଂ 2220 ଟଙ୍କାର 112ଟି ଭିତ୍ତିଭୂମି ପ୍ରକଳ୍ପର ଭିତ୍ତି ସ୍ଥାପନ କରିଛନ୍ତି। ସମ୍ବଲପୁରୀ ଭାଷାରେ ନବୀନ କହିଥିଲେ, ନୂଆ ବର୍ଷରେ ବଲାଙ୍ଗୀର ଜିଲ୍ଲାରୁ ମୋର ପ୍ରଥମ ଜିଲ୍ଲା ଗସ୍ତ ଆରମ୍ଭ ହେଲା। ଆଜିର ଦିନ ସ୍ୱପ୍ନର ସାକାରର ସ୍ୱତନ୍ତ୍ର ଦିନ। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରି ବହୁତ ଖୁସି ବୋଲି ନବୀନ କହିଛନ୍ତି। ଲୋୟର ସୁକତେଲ ବଲାଙ୍ଗୀରର କୃଷି କ୍ଷେତ୍ରରେ ରୂପାନ୍ତରଣ ଆଣିବ। ପ୍ରକଳ୍ପ ଦ୍ୱାରା 1 ଲକ୍ଷ ଏକର ଜମିକୁ ପାଣି ମିଳିବ। ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର 80 ହଜାରରୁ ଅଧିକ ଲୋକଙ୍କୁ ପିଇବା ପାଣି ମିଳିବ। କାଳିଆ ସହାୟତା ସହ ଚାଷୀଙ୍କ ପିଲାଙ୍କ ପାଇଁ ବୃତ୍ତି, ବିନା ସୁଧର ଋଣ ଆଦି ପ୍ରଦାନ କରାଯାଉଛି। ଲୋୟର ସୁକତେଲ ବଲାଙ୍ଗୀର ବିକାଶର ନୂଆ ଯୁଗ ଆଣିବ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।